112 ବର୍ଷର ରେକର୍ଡ ଭାଙ୍ଗିଲା ଇଂଲଣ୍ଡ। ପ୍ରଥମ ଦିନରେ କଲା 506 ରନ୍। ଟେଷ୍ଟ ମ୍ୟାଚର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ବିନିମୟରେ ଇଂଲିଶ ଟିମ୍ ସ୍କୋର କଲା 506 ରନ୍। ଟପ୍ 3 ବ୍ୟାଟରଙ୍କ ଦମଦାର ଶତକୀୟ ଇନିଂସ ଏବଂ ନମ୍ବର 5 ବ୍ୟାଟରଙ୍କ ଆକର୍ଷଣୀୟ ଶତକ ବଳରେ ପ୍ରଥମ ଦିନରେ ବିଶାଳ ସ୍କୋର କରିଛି ଭ୍ରମଣକାରୀ ଦଳ। ଫଳରେ ବିଶ୍ୱର ପ୍ରଥମ ଦଳ ଭାବେ ଇଂଲଣ୍ଡ ଟିମ୍ ପ୍ରଥମ ଦିନ ଶେଷ ସୁଦ୍ଧା 500ରୁ ଅଧିକ ରନ୍ ସ୍କୋର କରିଛି। ପାକିସ୍ତାନର ରାବଲପିଣ୍ଡି ଷ୍ଟାଡିୟମରେ ଆରମ୍ଭ ହୋଇଛି ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍। ଗତକାଲି ଇଂଲଣ୍ଡ କ୍ୟାପ୍ଟେନ୍ ଟସ୍ ଜିତି ଆଗେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଗୋଟିଏ ଦିନରେ ମାତ୍ର 75 ଓଭର ଖେଳାଯାଇଥିବା ବେଳେ ଇଂଲଣ୍ଡ ଅଧିନାୟକ 34 ରନ୍ ସ୍କୋର କରି ଅପରାଜିତ ଅଛନ୍ତି। ଏପଟେ ପାକିସ୍ତାନ 6 ଜଣ ବୋଲରଙ୍କୁ ବ୍ୟବହାର କରିଥିଲେ। ଆରିସ୍ ରଫ୍ ଗୋଟିଏ ୱିକେଟ୍ ନେଇଥିବା ବେଳେ ଜାହିଦ୍ ମହମ୍ମଦ 2ଟି ୱିକେଟ୍ ନେଇଛନ୍ତି। ତେବେ ଗତକାଲିର ପ୍ରଥମ ଦିନ ଖେଳରେ ଇଂଲଣ୍ଡ ଟିମ୍ 112 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। କାରଣ 1910 ମସିହାରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସିଡନୀରେ ପ୍ରଥମ ଦିନରେ 494 ରନ୍ ସ୍କୋର କରିଥିଲା।